लक्ष लक्ष टंका व्यय कराजाई निर्माण कराजाईथिला पार्क। रक्षणाबेक्षण अभावरु एबे एहा जराजीर्ण अवस्था रे। सरीसृपंक आश्रयस्थल पलटिछि एबे पार्क। दुई वर्ष तले जाजपुर जिला रसुलपुर ब्लॉक परिसर को सौंदर्यकरण कराजिबा लक्ष्यरे निर्माण होइथिला एक पार्क। तेबे आवश्यक रक्षणाबेक्षण अभावरु एही पार्क एबे जराजीर्ण अवस्था रे। ब्लॉक परिसर को सौंदर्यपूर्ण कराजिबा लक्ष्यरे सरकारी तहबिल पाखापाखि 8 लाख टंका व्यय करा जाय। 2021 मसीहा जानुअरी 20 तारीख रे उद्घाटन करा जायथिला। सेतेबेले खूब आकर्षणीय होइथिला एही पार्क। आउ जहाकु नै जिल्लारे चर्चार केन्द्रबिन्दु पालटिथिला। विभिन्न पंचायत रु ब्लॉक को आसुथिबा लोके ओ जनप्रतिनिधि माने पार्क रे समय कटाई मन को प्रफुल्लित करुथिबा देखिबाकु मिलिथिला। संध्या समय रे ब्लॉक रे कर्मचारी माने निज परिवार सह पार्क रे समय कटाइबा सह बैडमिंटन आदि मध्य खेलुथिले। तेबे उद्घाटन रो मात्र 2 वर्ष परे रक्षणाबेक्षण अभाव रु पार्क टी निजर सौंदर्य हराई बसिछि, जहाकु नै असंतोष व्यक्त करिछंती जनप्रतिनिधि ओ अंचलवासी। एही पार्क रे विभिन्न किस्म रो आकर्षणीय फूल गछ सह आनुषंगिक व्यवस्था करा जाइतिला। ଏଇ ପାର୍କରେ ବିଗତ 2-2.5 ବର୍ଷ ତଳେ ତିଆରି କରାଯାଇଥିଲା। ବହୁତ ସୁନ୍ଦର ପରିବେଶ ବି ମଧ୍ୟ ହୋଇଥିଲା, କିନ୍ତୁ ଏବେ ଟିକିଏ ରକ୍ଷଣାବେକ୍ଷଣ ଅଭାବରୁ ସେ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇଛି, ତା ପ୍ରତି କେହି ନଜର ଦେଇନାହାନ୍ତି। ତ ମୁଁ ନିଶ୍ଚିନ୍ତ ଜଣେ ଲୋକ ପ୍ରତିନିଧି ହିସାବରେ ପ୍ରତିଦିନ ବ୍ଲକ୍କୁ ଆସୁଛୁ। ଆମ ବ୍ଲକ୍ ହେଉଛି ଆମ ପାଇଁ ମନ୍ଦିର, ତେଣୁ ସେ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ ମୁଁ ଆମର ପ୍ରଶାସନିକ ସମସ୍ତ ଅଧିକାରୀଙ୍କୁ ନିବେଦନ କରିବି ସେ ପାର୍କର ପୁନରୁଦ୍ଧାର କରାଯାଉ। ଗୋଟେ ଦୁଃଖର କଥା, ସରକାର ପରିବେଶ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯେଉଁ ସରକାର କର୍ମଚାରୀମାନେ ରହିଲେ, ସରକାରୀ ବ୍ୟବସ୍ଥା ସବୁ ରହିଲା ବା ସରକାରୀ ପଦାଧିକାରୀ ସବୁ ରହିଲେ, ସେମାନେ କେବଳ କାଗଜପତ୍ରରେ କରିବା ଛଡ଼ା ପରିବେଶ ପ୍ରତି ଯତ୍ନଶୀଳ ହେଉନାହାନ୍ତି। କେବଳ ଗଛଟିଏ ଲଗାଇ ଦେଇ ତାଙ୍କ ଦାୟିତ୍ୱ ସରିଗଲା ବୋଲି ଭାବୁଛନ୍ତି, ଏବଂ ସେ ପଇସାଟାକୁ ଯେ ହଡ଼ପ କରୁଛନ୍ତି। କୋଟି କୋଟି ଟଙ୍କାର ଯୋଜନା ତିଆରି ହେଉଛି, କିନ୍ତୁ ସେ ପରିବେଶକୁ ଦେଖିଲେ ମନେ ହୁଏ ଯେମିତି ଏଠି ସରୀସୃପ ରହୁଛନ୍ତି। ସେତେବେଳର ଭିଡ଼ିଓ ଉମାକାନ୍ତ ପରିଡ଼ାଙ୍କ ଉଦ୍ୟମରେ ଏହି ପାର୍କ ପ୍ରତିଷ୍ଠା କରାଯାଇଥିଲା। ପାର୍କରେ ଥିବା ଗଛଗୁଡ଼ିକରେ ପାଣି ଦିଆନଯିବାରୁ ଗଛଗୁଡ଼ିକ ମରିଯିବା ସହ ଏବେ ଘଞ୍ଚ ଗଛଲତାରେ ପରିପୂର୍ଣ୍ଣ ହୋଇଛି। କ୍ରମଶଃ ଏହା ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଥିବାର ଦେଖାଯାଉଛି। ଏହି ପାର୍କରେ ପୁନରୁଦ୍ଧାର କରାଯିବା ପାଇଁ ଏବେ ଦାବି ଉଠୁଛି। ତେବେ ପାର୍କର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ବା ଅର୍ଥ ବ୍ୟବରାଦ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ପାର୍କର ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ରସୁଲପୁର ବିଡ଼ିଓ। ନାଇଁ ଦେଖନ୍ତୁ, ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅଛି ସେଇଥିରେ ଆମେ ଗୋଟେ ପାର୍କକୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ଗୋଟେ ପର୍ଟିକୁଲାର ସ୍କିମ୍ରେ କିଛି ପଇସା ନାହିଁ ବା ସରକାରୀ ବ୍ୟବସ୍ଥା ନାହିଁ, କିନ୍ତୁ ଏଇଟା ନିଶ୍ଚୟ ଗୋଟେ କଥା ସେହି ସମୟରେ NRGS କମ୍ପୋନେଣ୍ଟ ଆଡ଼୍ ହେଇକି କିଛି ପାର୍କ ହୋଇଯାଇଛି, ତାକୁ କିନ୍ତୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ସ୍କୋପ୍ ନାହିଁ। କିନ୍ତୁ ଆପଣ ଏଇଟା ଯେତେବେଳେ କହିଲେ ମୋ ନଜରକୁ ଆସିଲାଣି, ତାକୁ ଆମେ କୌଣସି ପ୍ରକାରର ବିଧି ବ୍ୟବସ୍ଥା କରିକି ତାକୁ ଭବିଷ୍ୟତରେ ସୁଧାରି ଦେବା। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।